ଇତିହାସ ଓ ପୁରାଣ ପୃଷ୍ଠାକୁ ଆକଳନ କଲେ ଆମ ଚକ୍ଷୁ ସମ୍ମୁଖରେ ଉଦ୍ଭାସିତ ହୋଇ ଉଠେ ସୁଖ ଦୁଃଖ ଭରା ଅତୀତ ସମୟର ସୁସ୍ପଷ୍ଟ ଘଟଣା ଆଉ କିମ୍ବଦନ୍ତୀ ସବୁ। କାହିଁ କେତେ କାଳରୁ ସେସବୁ ଅନ୍ତର୍ହିତ ହୋଇଯାଇଥିଲେ। ଆମ ଶାସ୍ତ୍ର ଆମକୁ ଶିକ୍ଷା ଦେଇଛି ଯେ ଯେତେବେଳେ ଧରା ପୃଷ୍ଠରେ ଧର୍ମର ଗ୍ଲାନି ହୋଇ ଅଧର୍ମର କାୟା ବିସ୍ତୃତ ହୁଏ, କୌଣସି ଜାତି ସଙ୍କଟର ସମ୍ମୁଖୀନ ହୋଇ ନିଷ୍ପେଷିତ ଓ ଅବହେଳିତ ହୁଏ, ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷା ଧର୍ମ ନୀତି ପ୍ରଭାବରୁ ସମାଜରେ ଅନାଚାର ଓ ଅତ୍ୟାଚାର ଦେଖାଦିଏ, ସାଧାରଣ ଜନତା ନିଜର ସ୍ୱଧର୍ମକୁ ତ୍ୟାଗ କରି ପରଧର୍ମ ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି, ଠିକ୍ ସେତିକି ବେଳେ ଆଲୋକ ସମାନ ପ୍ରତିଭା ନେଇ କୌଣସି ନା କୌଣସି ମହାପୁରୁଷ ଏ ଧରାଧାମକୁ ଅବତରି ଆସନ୍ତି ସୃଷ୍ଟିର ମଙ୍ଗ ଧରି ତାକୁ ଠିକ୍ ବାଟରେ ନେଇଯିବା ପାଇଁ। ଏହିପରି ଏକ କୁକ୍ଷଣରେ ଯେତେବେଳେ ଅଖଣ୍ଡ ଭାରତର ମାତା ପରାଧୀନତାର ଶୃଙ୍ଖଳରେ ଛନ୍ଦି ହୋଇ ଦୁଃଖ ନିର୍ଯାତନାରେ ଜର୍ଜରିତ ହେଉଥିଲା, ସେତେବେଳେ ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର କାଠିଆୱାଡା ଜିଲ୍ଲାର ପୋରବନ୍ଦରଠାରେ ବାପା କରମଚାନ୍ଦ ଗାନ୍ଧୀ ଏବଂ ମାତା ପୁତୁଲିବାଇଙ୍କଠାରୁ ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ମାତା ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତି ଏବଂ ସୂର୍ଯ୍ୟଙ୍କ ଦର୍ଶନ ପରେ ହିଁ ଆହାର ଗ୍ରହଣ କରନ୍ତି। ସେହି ଅଞ୍ଚଳରୁ ବାଲ୍ୟ ଶିକ୍ଷା ତଥା ତୃତୀୟ ଶ୍ରେଣୀରେ ମାଟ୍ରିକ ପାସ୍ କରି 1893 ମସିହାରେ ବିଦେଶକୁ ଯାତ୍ରା କଲେ ବାରିଷ୍ଟରୀ ପଢ଼ିବାକୁ। ଏହାପରେ ଦକ୍ଷିଣ ଆଫ୍ରିକାରେ ଓକିଲାତି ବ୍ୟବସାୟ। ସେଠାରେ ଭାରତୀୟ ଲୋକମାନେ ଗୋରା ଲୋକମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବାର ଦେଖି ଇଂରେଜମାନଙ୍କୁ ବୌଦ୍ଧ ଧର୍ମର ଅହିଂସା ମନ୍ତ୍ର ଥିଲା ତାଙ୍କର ଚରମ ତଥା ପରମ ଅସ୍ତ୍ର। ଅହିଂସା ମାର୍ଗରେ ସେ ପ୍ରତିବାଦ ଜଣାଇଥିଲେ। 1914 ମସିହାରେ ନିଜର ଜନ୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରି ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାର ସମସ୍ତ ପ୍ରକାର ଯୋଜନା ଏହିଠାରୁ ହିଁ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ଘଟିଯାଇଛି ପ୍ରଥମ ବିଶ୍ୱଯୁଦ୍ଧ। ଇଂରେଜ ସରକାରଙ୍କ ରୌଲତ ଆଇନ ବିରୁଦ୍ଧରେ ଅହିଂସା ମାର୍ଗରେ ଅସହଯୋଗ ଆନ୍ଦୋଳନ ମୁଣ୍ଡ ଟେକିଲା। ଚୌରୀ ଚୌରାଠାରେ ଘଟିଥିବା ହିଂସାକାଣ୍ଡ ପାଇଁ ଗାନ୍ଧୀ ଖୁବ୍ ମନ ଦୁଃଖ କରି ସ୍ୱ ଆତ୍ମଶୁଦ୍ଧି ନିମିତ୍ତ ଅନଶନ କରୁଥିଲେ। କିନ୍ତୁ ତତ୍କାଳୀନ ଭାଇସରୟ ତାଙ୍କୁ ବନ୍ଦୀ କରିବାକୁ ଆଦେଶ ଦେବାରୁ ଗାନ୍ଧୀ ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଥିଲେ, କାରଣ ସେ ଏଥିନିମିତ୍ତ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ସେ କହୁଥିଲେ, ଭାରତ ମାତାର ଶୁଦ୍ଧିକରଣ ଆମର ଲକ୍ଷ୍ୟ। ଏଥିପାଇଁ ସବୁ ପ୍ରକାର ଦଣ୍ଡ ଭୋଗିବାକୁ ସେ ପ୍ରସ୍ତୁତ ଥିଲେ। ଆହୁରି ମଧ୍ୟ କହୁଥିଲେ, ଜେଲରେ ସଢ଼ି ଫାଶୀ ଖୁଣ୍ଟରେ ଚଢ଼ି ଆମକୁ ଭାରତ ମାତା ପାଇଁ ଆଗେଇ ଯିବାକୁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କର ଏପରି ବ୍ୟବହାରକୁ ଲକ୍ଷ୍ୟ କରି ଭାରତର ବୁଲବୁଲ ସରୋଜିନୀ ନାଇଡୁ କହିଥିଲେ, ସେମାନେ ମହାତ୍ମାଙ୍କୁ ପୃଥିବୀର ଅପର ପ୍ରାନ୍ତକୁ ନେଇଯାଇପାରନ୍ତି ସତ, କିନ୍ତୁ ତାଙ୍କ ଲକ୍ଷ୍ୟ ଦେଶବାସୀଙ୍କ ହୃଦୟରେ ଅପରିବର୍ତ୍ତନୀୟ ରହିବ। ଜେଲରେ ଥିବା ସମୟରେ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ ଛାଡ଼ି ଦିଆଗଲା। ସେ ଜେଲରୁ ବାହାରିବା ପରେ ପୁଣି ଦେଶରେ ହିନ୍ଦୁ ଓ ମୁସଲମାନ ବିବାଦ ମୁଣ୍ଡ ଟେକିଛି। ନମାଜ ପଢ଼ୁଥିବା ସମୟରେ ହିନ୍ଦୁମାନଙ୍କ ଶୋଭାଯାତ୍ରା ଦେଖି ମୁସଲମାନମାନେ କ୍ରୋଧିତ ହୋଇ ପରବର୍ତ୍ତୀ ସମୟରେ ଅନେକ ଗୋବଧ୍ୟ କରି ହିନ୍ଦୁ ମନରେ କଷ୍ଟ ଦେଲେ। ଫଳରେ ଉଭୟଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ତଥା ଦଙ୍ଗା ହେଲା। କିନ୍ତୁ ଗାନ୍ଧୀ କହୁଥିଲେ, ହିନ୍ଦୁ ମୁସଲମାନ ଏକତା ହିଁ ସ୍ୱାଧୀନତା। ଏଥିପାଇଁ 21 ଦିନ ସେ ଅନଶନ କରିଥିଲେ। କଂଗ୍ରେସର ସଭାପତି ଭାବରେ ଗାନ୍ଧୀଜୀଙ୍କୁ ସମସ୍ତେ ମାନୁଥିଲେ। ତାଙ୍କର କାଟି ପିନ୍ଧ କୁଟି ଖାଅ ନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସାରା ଜୀବନ ହିନ୍ଦୁ ମୁସଲମାନଙ୍କର ଏକତା ପାଇଁ ଅସ୍ପୃଶ୍ୟତାକୁ ହଟାଇ ଅଖଣ୍ଡ ଭାରତ ଗଠନ ତାଙ୍କର ମୂଳ ଲକ୍ଷ୍ୟ ଥିଲା। 1928 ମସିହାରେ ଇଂରେଜ ସରକାରଙ୍କ 22% ଖଜଣା ବୃଦ୍ଧି ପ୍ରତିବାଦରେ ବର୍ଦୋଲଠାରେ ସେ ସତ୍ୟାଗ୍ରହ ଆରମ୍ଭ କଲେ। 1930 ମସିହାରେ ରବୀନ୍ଦ୍ରନାଥ ଠାକୁର ଗାନ୍ଧୀଙ୍କୁ ସାକ୍ଷାତ କରି ଖୁବ୍ ଉତ୍ସାହିତ କଲେ ଏବଂ ସେଠାରୁ ହଜାର ହଜାର ଲୋକଙ୍କୁ ନେଇ ଦାଣ୍ଡି ଯାତ୍ରା କଲେ। 1931 ମସିହାର ପ୍ରଥମ ଗୋଲ ଟେବୁଲ ବୈଠକରେ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ଏହାଦ୍ୱାରା ଗାନ୍ଧୀ ସତ୍ୟାଗ୍ରହ ପରିହାର କରିବାକୁ ଏବଂ ଇଂରେଜ ସରକାର ସମସ୍ତ ବନ୍ଦୀଙ୍କୁ ଖଲାସ କରିବା ପାଇଁ ସମ୍ମତି ପ୍ରଦାନ କଲେ। ହରିଜନମାନଙ୍କୁ ସମାନ ଅଧିକାର ସମାନ ସୁବିଧା ଦେବା ପାଇଁ ଗାନ୍ଧୀଜୀ ଅନଶନ କଲେ।
13 ଦିନ ପରେ ସରକାର ରାଜି ହେବାରୁ ସେ ଅନଶନ ଭାଙ୍ଗିଲେ ଏବଂ ସବର୍ଣ୍ଣ ହିନ୍ଦୁ ଓ ହରିଜନ ଏକତ୍ର ଭୋଜନ କଲେ। ଗାନ୍ଧୀ ଯେଉଁଆଡ଼େ ଗଲେ ହରିଜନଙ୍କର ମଙ୍ଗଳ ପାଇଁ ପାଣ୍ଠି ସଂଗ୍ରହ କଲେ। ସେ ଭଲ ଭାବରେ ବୁଝିଥିଲେ ଯେ କେବଳ ପଢ଼ିଲେ ଶୁଣିଲେ ସହରରେ ରହିଲେ ଗରିବ ଗ୍ରାମବାସୀଙ୍କର କୌଣସି ଉପକାର ସାଧିତ ହୋଇପାରିବ ନାହିଁ। ବ୍ରିଟିଶ ଦେଶ ଭାରତକୁ କୌଣସି କ୍ଷେତ୍ରରେ ସହଯୋଗ କରୁନଥିବାରୁ ସୁଭାଷ ବୋଷ ଯୁଦ୍ଧ ସମୟରେ ବ୍ରିଟେନକୁ ସାହାଯ୍ୟ କରିବାକୁ ରାଜି ହେଲେ ନାହିଁ। କିନ୍ତୁ ଗାନ୍ଧିଜୀ ମତ ଦେଲେ ଯେହେତୁ ବ୍ରିଟିଶ ଆମକୁ ସ୍ୱାଧୀନତା ଦେବ ତେଣୁ ଆମେ ତାଙ୍କର ଅସୁବିଧା ସମୟରେ ସାହାଯ୍ୟ କରିବା ଉଚିତ। ଏହାପରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ। ହଜାର ହଜାର ଭାରତୀୟଙ୍କର ଆନ୍ଦୋଳନରେ ଯୋଗଦାନ ଇଂରେଜମାନଙ୍କୁ ଚକିତ କରିଦେଲା। କଂଗ୍ରେସ ଦାବି କଲା ଯେ ବ୍ରିଟିଶ ଶାସନର ଭାରତରେ ଅବସାନ ଘଟୁ। ତା ପରଦିନ ଗାନ୍ଧୀଙ୍କୁ ବନ୍ଦୀ କରାଗଲା। ଫଳରେ ଲୋକମାନେ ନାନା ସ୍ଥାନରେ ନିଆଁ ଲଗାଇ ପୋଡ଼ାଜଳା କରିଦେଲେ। ଏହି ପରିସ୍ଥିତି ପାଇଁ ଭାଇସରୟ ଗାନ୍ଧୀଙ୍କୁ ଦୋଷାରୋପ କଲେ। ଏଥିପାଇଁ ଗାନ୍ଧୀ ଚିନ୍ତିତ ହୋଇପଡ଼ିଲେ। ଲୋକମାନଙ୍କର ହିଂସ୍ର ମନୋଭାବକୁ ପରିବର୍ତ୍ତନ ପାଇଁ 21 ଦିନ କାଳ ଅନଶନ କଲେ। ଅବସ୍ଥା ତାଙ୍କର ଅତି ଶୋଚନୀୟ ହେବାରୁ କସ୍ତୁରବା ତୁଳସୀ ଚଉରାମୂଳେ ଦୀପ ଜାଳି ଗାନ୍ଧୀଙ୍କର ପ୍ରାଣ ରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। 1944 ମସିହା ବେଳକୁ କସ୍ତୁରବାଙ୍କ ଦେହ ଅତି ଖରାପ ହେବାରୁ ଡାକ୍ତରୀ ଚିକିତ୍ସା କରାଗଲା। କିନ୍ତୁ ସେ ଗାନ୍ଧୀଙ୍କ କୋଳରେ ମଥା ରଖି ପ୍ରାଣତ୍ୟାଗ କରିଥିଲେ। ତାଙ୍କ ବିହୁନେ ଗାନ୍ଧୀଜୀ ଖୁବ୍ ଅସହାୟ ବୋଧ କଲେ। ତାଙ୍କୁ ପ୍ରବଳ ମ୍ୟାଲେରିଆ ଜ୍ୱର ହେଲା। ସମଗ୍ର ଦେଶ ତାଙ୍କର ସୁସ୍ଥତା କାମନା କରି ଈଶ୍ୱରଙ୍କୁ ପ୍ରାର୍ଥନା କଲା ଓ କାରାଗାରରୁ ମୁକ୍ତ ହେବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ ଚାଲିଲା। ଶେଷରେ ସରକାର ତାଙ୍କୁ ଖଲାସ କରିଦେଲେ। ମହମ୍ମଦ ଅଲ୍ଲୀ ଜିନ୍ନା ଥିଲେ ମୁସଲମାନ ଲିଗ୍ର ନେତା। ସେ ଗାନ୍ଧୀଙ୍କୁ କହିଲେ ଯେ ହିନ୍ଦୁମାନେ ମୁସଲମାନ ଉପରେ ଅତ୍ୟାଚାର କରୁଛନ୍ତି, ତେଣୁ ଆମେ ତାଙ୍କ ସହ ମିଶି ରହିପାରିବୁ ନାହିଁ। ଆମର ପାକିସ୍ତାନ ଦରକାର। ତାଙ୍କୁ ଯେତେ ବୁଝାଇଲେ ବି ସେ ବୁଝିଲେ ନାହିଁ। ଶେଷରେ ଗାନ୍ଧୀ ରାଜି ହେଲେ ଏବଂ ଅଗଷ୍ଟ 16 ତାରିଖକୁ ପ୍ରତ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଦିବସ ରୂପେ ପାଳିବାକୁ କହିଲେ। ବିହାରରେ ହିନ୍ଦୁ ମୁସଲମାନ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ହିନ୍ଦୁ ମୁସଲମାନମାନଙ୍କୁ ମାରି ପକାଉଥାନ୍ତି। ବେଳକୁ ବେଳ ପରିସ୍ଥିତି ଅଣାୟତ୍ତ ହେବାରୁ ଜିନ୍ନା କହିଥିଲେ ଭାରତ ବିଭାଜନ ଏକମାତ୍ର ସମାଧାନର ବାଟ। ତାହା ହିଁ ହେଲା। 13/8/1947 ଭାରତ ମାତା ଇଂରେଜ କବଳରୁ ମୁକ୍ତ ହୋଇଗଲା ଏବଂ ପାକିସ୍ତାନ ସୃଷ୍ଟି ହେଲା। ଏହାପରେ ଦେଶବ୍ୟାପୀ ଆନ୍ଦୋଳନ ତେଜିଲା। ଦେଶରେ ଗଚ୍ଛିତ ଥିବା ଅର୍ଥକୁ ଭାଗ କରିବା ଏବଂ ପାକିସ୍ତାନ 550 ନିୟୁତ ଟଙ୍କା ଦେଇସାରିବା ପରେ ପୁଣି 55 କୋଟି ଦେବା କଥା ଉଠିଲା। ଏହି କଥାକୁ ସମସ୍ତେ ଠିକ୍ ଭାବରେ ଗ୍ରହଣ କରିପାରିଲେ ନାହିଁ। ପୁନାର ନାଥୁରାମ ଗଡ଼ସେ କହିଲେ ଗାନ୍ଧୀ ଅଯଥାରେ ମୁସଲମାନମାନଙ୍କୁ ଅନୁଗ୍ରହ ଦେଖାଉଛନ୍ତି। ସେ ନିଜେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଶପଥ କଲେ ଏବଂ 30 ଜାନୁଆରୀ 1948 ତାରିଖ ଦିନ ଗାନ୍ଧୀଙ୍କୁ ଗୁଳିବଦ୍ଧ କଲେ। ସେହି ସମୟରେ ଗାନ୍ଧୀଜୀଙ୍କ ମୁଖରୁ ଶେଷ ଶବ୍ଦ ବାହାରିଥିଲା ହେ ରାମ। ଏହାପରେ ସାରା ଜଗତ ଘୋର ଦୁଃଖରେ ବୁଡ଼ିଗଲା। ଜାତିସଂଘ ଏହାର ଝଣ୍ଡାକୁ ଅର୍ଦ୍ଧାବନତ କଲେ। ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଆମ ଜୀବନର ଆଲୋକ ଲିଭିଯାଇଛି। ସେହି ଆଲୋକ ଜୀବନ୍ତ ସତ୍ୟର ପ୍ରତିମୂର୍ତ୍ତି ହୋଇ ରହିଥିଲା। ଆମକୁ ଉଚିତ ପଥ ଦେଖାଇ ଦେଇ ଏହି ପ୍ରାଚୀନ ଭାରତବର୍ଷକୁ ସ୍ୱାଧୀନତାର ସ୍ୱାଦ ଚଖାଇ ଦେଇ ସେ ଚାଲିଗଲେ।